ଗୋଟେ ଚଢ଼େଇ ଥିଲା। ଚଢ଼େଇର ଗୋଟିଏ ଝିଅ ବି ଥିଲା। ତା ନାଁ ହେଉଛି ମୁନି। ଚଢ଼େଇର ସ୍ୱାମୀ ମରିଯାଇଥିଲା। ଚଢ଼େଇ ବିଚାରୀ ବହୁତ ଗରିବ ଥିଲା। ସେ ଏକା ହିଁ ତା ଝିଅକୁ ସମ୍ଭାଳୁଥିଲା। ଚଢ଼େଇ ନିଜ ଘର ଚଲେଇବା ପାଇଁ ସେ ଜଙ୍ଗଲର ବଜାରରେ ଗୋଟିଏ ଛୋଟ ଫଳ ଦୋକାନ କରିଥିଲା। ସେ ବହୁତ ଭଲ ଓ ସତେଜ ଫଳ ବିକ୍ରି କରୁଥିଲା। ଫଳ ନିଅ ଫଳ, ମିଠା ମିଠା ଫଳ, ତାଜା ତାଜା ଫଳ। ଫଳ ନିଅ ଫଳ, ଅଙ୍ଗୁର, ସେଉ, କଦଳୀ, ସବୁ ପ୍ରକାର ଫଳ, ବିଭିନ୍ନ ପ୍ରକାର ଫଳ ନେଇଯାଅ ପକ୍ଷୀମାନେ। ଏବେ ସେଠାକୁ ରାନୁ କାଉ ଆସିଗଲା। ଚଢ଼େଇ, ସେ ସେଉ କେତେ ଟଙ୍କା? 50 ଟଙ୍କା କେଜି। ଆଉ ଅଙ୍ଗୁର? ଅଙ୍ଗୁର 100 ଟଙ୍କା କେଜି। ଆଉ ଅମୃତଭଣ୍ଡା? ଅମୃତଭଣ୍ଡା 30 ଟଙ୍କା। କୁହନ୍ତୁ, ଆପଣ କେଉଁ ଫଳ ନେବେ? ଚଢ଼େଇ ରାନୁ କାଉକୁ କହୁଥିବା ବେଳେ ସେଠାକୁ ମୁନି କାନ୍ଦି କାନ୍ଦି ଆସିଲା। ମମ୍ମି, ଏ ମମ୍ମି, ମତେ ଲୁଲୁ ମାରିଲା। ଧନ, ମୁଁ ତତେ କେତେ ଥର ବୁଝାଇଛି କି କାହା ସହ ଝଗଡ଼ା କରିବୁନି। ତଥାପି ତୁ ମୋ କଥା ମାନୁନୁ। କାଲିଠାରୁ ଆଉ ଖେଳିବାକୁ ଯାଇପାରିବୁନି। ଯଦି ଅଧିକ ଖଣ୍ଡିଆ ଖାବରା ହେବୁ, ତାହେଲେ ମୁଁ କ'ଣ କରିବି? ଚଢ଼େଇ ଏମିତି ତା ଝିଅକୁ ବୁଝାଉଥିବା ବେଳେ ରାନୁ କାଉ ଫଳ ଗୁଡ଼ିକୁ ଚୋରି କରି ତା ବ୍ୟାଗ ଭିତରେ ଭରିଦେଲା। ରାନୁ ଭଉଣୀ, କୋଉ ଫଳ ଦେବି? କ୍ଷମା କରିବ, ମୋ ଝିଅକୁ ଟିକେ ବୁଝାଉ ବୁଝାଉ ଡେରି ହେଇଗଲା। ଚଢ଼େଇ, ତମ ଫଳ ତ ବେଶୀ ରେଟ୍। ବାପରେ ବାପ, ମତେ ନେବାର ନାହିଁ। ମୋ ପାଖରେ ଏତେ ପଇସା ନାହିଁ। ଫଳ ଖାଇବାର ଜମାନା କୁଆଡ଼େ ପଳେଇଲା କେଜାଣିଲୋ ମା। ଶୁଖିଲା ଦାନା ଖାଇକି ବଞ୍ଚିବାକୁ ପଡ଼ିବ। ତାପରେ ରାନୁ କାଉ ତା ଝୁଡ଼ି ନେଇ ସେଠାରୁ ତୁରନ୍ତ ଚାଲିଗଲା। ସନ୍ଧ୍ୟା ବେଳେ ଫଳ ବିକ୍ରି ପରେ ଚଢ଼େଇ ତା ପଇସା ହିସାବ କରେ ତ ପଇସା କମ୍ ପଡ଼ିଲା। ଆରେ, ଆଜି ତ ଫଳ ବିକ୍ରି କରି ପଇସା କେମିତି କମ୍ ହେଲା? ଛାଡ଼, ବୋଧେ ମୋର ହିସାବ ଭୁଲ ହେଇଥିବ। ସାନୁ, ନିଅ ଫଳ ଖାଅ। ଆଉ କାଲି ମତେ ଫଳ ଆଣିବାକୁ ଅଧିକ ପଇସା ଦବ। ବଜାରରେ ଯେଉଁ ଫଳର ରେଟ୍, ବାବାରେ ବାବା! ହଉ ନାନୁ, ଠିକ୍ ଅଛି। କାଲିଠୁ ଅଧିକ ପଇସା ନେଇଯିବ। ହେଲେ ଶୁଣ, ଯେତେ ପଇସା ନେବାର ଅଛି ନିଅ, ହେଲେ ଏମିତିଆ ତାଜା ଫଳ ଆଣିବ। ତୁମେ ଜମା ବ୍ୟସ୍ତ ହୁଅନି। ମୁଁ କାଲିଠୁ ୟାଠୁ ବି ତାଜା ଫଳ ଆଣିବି। ଏବେଠାରୁ ମୁଁ ପଇସା ଜମା କରି ମୋ ପାଇଁ ଗୋଟେ ସୁନା ହାର କିଣିବି ଆଉ ଫଳ ସବୁଦିନ ଚୋରି କରି ନେଇ ଆସିବି। ତା ପରଦିନ ରାନୁ ତା ଝୁଡ଼ି ନେଇ ପୁଣି ବଜାରକୁ ଗଲା। ରାନୁ ଭଉଣୀ, ଆଜି କିଛି ନବ ନା ସେମିତି ଦାମ ପଚାରିକି ପଳେଇବ? ନା ନା, ଆଜି ତ କିଛି ନେଇକି ହିଁ ଯିବି। ସେହି ସମୟରେ ପାରା ସେଠାକୁ ଫଳ କିଣିବା ପାଇଁ ଚାଲି ଆସିଲା। ଚଢ଼େଇ ଭଉଣୀ, କମଳା କେତେ ଟଙ୍କା କେଜି ଅଛି? ଭଉଣୀ, 60 ଟଙ୍କା କେଜି ଅଛି, ବହୁତ ମିଠା ବି। ହଉ ଭଉଣୀ, 2 କେଜି କମଳା ଦିଅ। ଚଢ଼େଇ ପାରାକୁ କମଳା ଦେବା ସମୟରେ ରାନୁ କାଉ ତାର ଫାଇଦା ଉଠେଇ ଫଳ ଚୋରି କରି ତା ବ୍ୟାଗରେ ରଖିଦେଲା। ରାନୁ ଭଉଣୀ, କୁହ, ତମକୁ କେଉଁ ଫଳ ଦେବି? ଚଢ଼େଇ, ମୁଁ ପୁଣି ଭାବିଲି, ଏତେ ଦାମରେ ଫଳ ଖାଇବା ଅପେକ୍ଷା ନ ଖାଇବାଟା ହିଁ ଭଲ। ବଡ଼ ଅଜବ ଏ କାଉ, ସବୁବେଳେ ଆସି ଦାମ ପଚାରି ଚାଲି ଯାଉଛି। ସନ୍ଧ୍ୟାବେଳେ ହିସାବ କଲା ସମୟରେ ଚଢ଼େଇର ପଇସା ପୁଣି କମ୍ ପଡ଼ିଲା। ଇଏ କ'ଣ? କାଲି ପଇସା କମ୍ ପଡ଼ିଲା ଆଉ ଆଜି ବି। ତାପରେ ଚଢ଼େଇ ରାନୁ କାଉ କଥା ଭାବିଲା। ମତେ ଲାଗୁଛି ଏଇ କାଉ ସବୁଦିନ ପଟି ମାରୁଛି, ସେଇଥିପାଇଁ ପଇସା କମ୍ ପଡୁଛି। ମୁଁ କାଲି କାଉ ଉପରେ ନଜର ରଖିବି। ସେଥିପାଇଁ ମତେ ଚିଲ ମାମୁଙ୍କ ସାହାଯ୍ୟ ନିହାତି ଦରକାର। ତା ଚଢ଼େଇ ଜଲ୍ଦି ଜଲ୍ଦି ଯାଇ ବଜାରରେ ପହଞ୍ଚିଗଲା ଆଉ ତା ଦୋକାନ ଖୋଲିଲା। ତା ପାଖ ଦୋକାନୀ ଚିଲକୁ ସବୁ କଥା କହିଲା। ଚଢ଼େଇ, ତୁ ତ ବହୁତ ସିଧା ସାଧା, ଆଉ ସେ କାଉଟା ବହୁତ ବଡ଼ ବଦମାସ। ସେ କାଉ ଆଜି ଆସୁ, ମୁଁ ତାକୁ ଆଜି ପାନେ ଦେବି। ଧୀରେ ଧୀରେ ପକ୍ଷୀମାନେ ବଜାରକୁ ଆସିବା ଆରମ୍ଭ କରିଦେଲେ। କାଉ ବି ତା ଝୁଡ଼ି ନେଇ ବଜାରକୁ ଆସିଗଲା ଆଉ ଚଢ଼େଇ ଦୋକାନ ଆଗରେ ଠିଆ ହେଇଗଲା। ଚିଲର ନଜର ପୁରା ତା ଉପରେ ଥିଲା। ଚଢ଼େଇ, କ'ଣ ଫଳ ରେଟ୍ ଟିକେ ଶସ୍ତା ହେଲା? ରାନୁ ଭଉଣୀ, ଆଜି ମୁଁ ଖାସ୍ ତୁମ ପାଇଁ ଫଳ ରେଟ୍ ସବୁ ଶସ୍ତା କରିଦେଇଛି। ପୁଣି ସେଠାକୁ ଗୋଟିଏ ଚଢ଼େଇ ଆସିଗଲା। ଚଢ଼େଇ, ମୋତେ ଜଲ୍ଦି 1 କିଲୋ ଆମ୍ବ ଦେଲୁ, ମୋ ଘରକୁ କୁଣିଆ ଆସିଛନ୍ତି। ଚଢ଼େଇ ଆମ୍ବ ଓଜନ କରି ଦଉଥିବା ସମୟରେ ରାନୁ ପୁଣି ଚୋରି କରିବା ଆରମ୍ଭ କରିଦେଲା। ତା ଝୁଡ଼ି ଫଳରେ ଭର୍ତ୍ତି କରିଦେଲା। ଚଢ଼େଇ, ଯଦି ଆଜି ଫଳ ଶସ୍ତା, ତାହେଲେ ମୁଁ ଯାଉଛି, ଘରୁ ପଇସା ନେଇକି ଆସିବି। ରାନୁ କାଉ ଯେମିତି ପଛକୁ ବୁଲିଛି ତ ପଛରେ ଚିଲ ଠିଆ ହେଇଥିଲା। ଆରେ ରାନୁ, ଦେଖେଇଲ ତ ଝୁଡ଼ି ଟିକେ। ଚିଲ ଝୁଡ଼ିକୁ ଦେଖିଲା ତ ଝୁଡ଼ିରେ ବହୁତ ଗୁଡ଼ାଏ ଫଳ ଅଛି। ଏ ରାନୁ, ତୁ କାଉ ହେଇକି ଚୋରି କରୁଛୁ? ଡାକ, ଡାକ ୟା ସ୍ୱାମୀକୁ, ସାନ କାଉକୁ। ସେ ଆସି ତାର ଅସଲ ଚେହେରା ଦେଖୁ। ତାପରେ ସାନୁ କାଉ ସେଠାକୁ ଆସିଗଲା। ତୁ ତ ଫଳ ପାଇଁ ସବୁଦିନ ମୋ ଠାରୁ ପଇସା ନେଇକି ଆସୁଥିଲୁ, ଆଉ ଏଠି ଆସି ଫଳ ଚୋରି କରୁଥିଲୁ। ମୋତେ ତ ସମସ୍ତଙ୍କୁ ମୁହଁ ଦେଖାଇବାକୁ ଲାଜ ଲାଗୁଛି। ଏମିତି କାହିଁକି କରୁଛୁ ତୁ? ସାନୁ, ମୁଁ ପଇସା ରଖି ମୋ ପାଇଁ ଗୋଟେ ସୁନାହାର କିଣିବାକୁ ଚାହୁଁଥିଲି। ଏମିତି କହିବା ପରେ ଚିଲ ରାନୁ କାଉକୁ ବହୁତ ପିଟିଲା। ତାକୁ ତା ଚୋରି କଲାର ଶାସ୍ତି ମିଳିଲା।